ଓଡ଼ିଶାକୁ ବଡ଼ ବିପଦ ଆସିବ 1971 ଭଳି ବାତ୍ୟା। ଡହଳ ବିକଳ ହୋଇପାରନ୍ତି ଲୋକେ। ଆସିବାକୁ ଯାଉଛି ଆଉ ଏକ ବିପଦ। ଯେଉଁ ପ୍ରକାରେ ଆକଳନ କରାଯାଉଛି ତାହା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା 1971 ଭଳି ମହାବାତ୍ୟାର ସାମ୍ନା କରିବ ବୋଲି ଚର୍ଚ୍ଚା ହେଉଛି। ଲୁଣା ପାଣି ମାଡ଼ ଆସିବା ସହ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେବ ନେଇ ଜଣାପଡ଼ିଛି। ସଚେତନ ନ ରହିଲେ ହଜାର ହଜାର ଲୋକ ମରିଯିବାର ମଧ୍ୟ ସମ୍ଭାବନା ରହିଛି। 1971 ମସିହାରେ ଓଡ଼ିଶା ଯେମିତି ବାତ୍ୟାର ସାମ୍ନା କରିଥିଲା ସେମିତି ହୋଇପାରେ। ସଚେତନ ନ ରହିଲେ ମରିଯିବେ ହଜାର ହଜାର ଲୋକ। ଓଡ଼ିଶା ବିକାଶର ମେରୁଦଣ୍ଡ ଭାଙ୍ଗିଗଲା ଭଳି ମନେ ହେଉଛି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ପୂର୍ବାନୁମାନ କରିଛି ଜାତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। 1971 ମସିହା ବାତ୍ୟାରେ ଆଖପାଖ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 50,000ରୁ ଅଧିକ ଗାଈଗୋରୁ ମୃତ୍ୟୁର ସାମ୍ନା କରିଥିଲେ। ପାଖାପାଖି 8 ଲକ୍ଷ ଘର ବାତ୍ୟାରେ କ୍ଷତି ହୋଇଥିଲା। ଯୋଗାଯୋଗ ଏବଂ ପାୱାର ସପ୍ଲାଏ ମାସ ମାସ ଧରି ବିଚ୍ଛିନ୍ନ ହୋଇଥିଲା। ଯଦି ଦେଖିବା ପାଇଁ ଏହି ବାତ୍ୟା 1999 ମସିହା ମହାପ୍ରଳୟଠାରୁ କମ୍ ବେଗରେ ହୋଇଥିଲା, କିନ୍ତୁ ଅଧିକ ପ୍ରଭାବିତ କରିଥିଲା। ସୂଚନା ମୁତାବକ ଜାତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଯେଉଁଥିରେ ଜଣାପଡ଼ିଛି କି ଦେଶରେ 96 ଜିଲ୍ଲା ରହିଛି ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟରକୁ ନେଇ ଏହି ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ଓଡ଼ିଶାର 7 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା। ଏହି 7ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବେ। ପୁରା ଜିଲ୍ଲା ନିଶ୍ଚିହ୍ନ ହୋଇଯିବ ନେଇ ଆଶା କରାଯାଇଛି। ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ।